ଆପଣ ଦେଖୁଥିବେ ବରୀ ବିଜେପି ପକ୍ଷରୁ ଆଜି ବିଶାଳ ଜନସମାଗମ କରାଯାଇଛି, ତା ସହିତ ବରୀ ବ୍ଲକ ଘେରାଉ କରାଯାଇଛି। ଇଏ ଦେଖୁଥିବେ ସିଧାସଳଖ ଦୃଶ୍ୟ ମୁଁ ଦେଖେଇବି, ଯେଉଁଠି ବରୀ ବ୍ଲକକୁ ଆଜି ବିଜେପି ପକ୍ଷରୁ ଉମେଶ ଜେନାଙ୍କ ନେତୃତ୍ୱରେ ଘେରାଉ କରାଯାଇଛି ଦୁର୍ନୀତି ଅଭିଚାର ଆଉ ଭ୍ରଷ୍ଟାଚାର ବିଭାଗ ବିରୋଧରେ। ଇଏ ସିଧାସଳଖ ଆମେ ଆଲୋଚନା କରିବା, ଯେଉଁ ଯୁବକମାନେ ଉମେଶ ଜେନାଙ୍କ ସହିତ ସାମିଲ ହେଇଛନ୍ତି। ଆଜ୍ଞା, ଆପଣମାନେ ଆଜି ବହୁ ସଂଖ୍ୟାରେ ଆମେ ଦେଖୁଛୁ ସାମିଲ ହେଇଛନ୍ତି, ଇଏ କାରଣ କ'ଣ ରହିଛି? ଦେଖନ୍ତୁ, ବରୀରେ ଯେଉଁ ପ୍ରକାର ଦୁର୍ନୀତି ବର୍ତ୍ତମାନ ଚାଲିଛି, ଯେ ଦୁଇ ଭାଇ ମିଶିକି ଗୋଟିଏ ଦଳରେ, ଆଗରୁ ସେମାନେ ଦେଖେଇ ହେଉଥିଲେ ଯେ ଆମେ ଅଲଗା ଅଲଗା, କିନ୍ତୁ ଏବେ କେବଳ ସେମାନେ ଗୋଟିଏ ଦଳରେ ଅଛନ୍ତି, ଆଉ ଲୋକ ଦେଖାଣିଆ ଯେ ଆମେ ଅଲଗା, କିନ୍ତୁ ଭାଗ ବଣ୍ଟା କରି ଏଠି ପିସି କାରବାର ଯେଉଁ ହେଉଛି, ବ୍ଲକ ଏଠି 30% ପିସି ନେଉଛେ, ଏଠି ଦୁଇ ଦଳ ମଧ୍ୟରେ, ଦୁଇ ଗୋଷ୍ଠୀ ମଧ୍ୟରେ ପିସି କାରବାର ଚାଲିଛି, 50-50ରେ ଭାଗ କରି ନେଉଛନ୍ତି। ଆଜିକା ଡେଟ୍ରେ ଆବାସ ଯୋଜନା ଦେଖନ୍ତୁ, ଗୋଟେ ପ୍ରକୃତ ହିତାଧିକାରୀ ଆବାସ ଯୋଜନା ପାଉନି। ଆପଣ ଦେଖନ୍ତୁ ବାର୍ଦ୍ଧକ୍ୟ ଭତ୍ତା, ପ୍ରତ୍ୟେକ ବୃଦ୍ଧା ବୃଦ୍ଧମାନଙ୍କୁ ଆଜି ଦେଖିବେ, ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି। ଯୁବକମାନଙ୍କ ପାଇଁ ଏଠି ବହୁତ ପ୍ରକାର ଅଣଦେଖା କରାଯାଉଛି। ଇଏ ବରୀରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଜି ଉମେଶ ଜେନାଙ୍କ ନେତୃତ୍ୱରେ ବରୀ ବିଜେପି ଯେଉଁ ଡାକରା ଦେଇଥିଲା ବ୍ଲକ ଆଗରେ ଧାରଣା ଦେବା ପାଇଁ, ବିକ୍ଷୋଭ କରିବା ପାଇଁ, ଆଜି ସେଇଥିପାଇଁ ଆମେ ବ୍ଲକ ଅଧିକାରୀଙ୍କୁ ଚେତେଇ ଦେବାକୁ ଆସିଛୁ, ଆଜି ଯଦି ଆପଣ କିଛି ନ କରିବେ କାଲି ସକାଳେ ଆଜ୍ଞା ଏକ ତୀବ୍ର ଆନ୍ଦୋଳନର ରୂପ ନେବ। ଚାଷୀଙ୍କ କଥା ଉଠିଲେ, ବରୀରେ ଚାଷୀ ସବୁ ଟିକେ ଅଧିକ ଅବହେଳିତ ହେଉଛନ୍ତି, ଇଏ କାରଣ କ'ଣ ରହିଛି? ଆଜ୍ଞା, ଏଇଟା କେବଳ ବରୀ ବ୍ଲକ କଥା ନୁହଁ, ସାରା ଓଡ଼ିଶାରେ ଭ୍ରଷ୍ଟାଚାର ଦୁର୍ନୀତି ପୁରିକି ରହିଛି, ଏବଂ ସେ ମଧ୍ୟରେ ମଧ୍ୟ ଚାଷୀ ଅବହେଳିତ ହେଉଛନ୍ତି। ମଣ୍ଡି ନାଁରେ ଲୋକଙ୍କୁ ଖାଲି ଭୁଆଁ ବୁଲାଯାଉଛି, ଲକ୍ଷ ଲକ୍ଷ କ୍ୱିଣ୍ଟାଲର ଫସଲ ହାନି ଘଟୁଛି, ଲୋକମାନେ ବିକ୍ରି କରିପାରୁନାହାନ୍ତି ଠିକ ମୂଲ୍ୟରେ। ତେଣୁ ଆଜି ଭାରତୀୟ ଜନତା ପାର୍ଟି, କେବଳ ଭାରତୀୟ ଜନତା ପାର୍ଟି ନୁହଁ, ସାଧାରଣ ଲୋକଙ୍କ ମନରେ ଆକ୍ରୋଶ ହୋଇଛି, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିବ। ଆଜି କେବଳ ବରୀ ବ୍ଲକ ନୁହଁ, ସାରା ଓଡ଼ିଶାରେ ଆଜି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତା'ର ସ୍ୱର ଉତ୍ତୋଳନ କରିଛି। ଗୋଟେ କଥା ଉଠେ ଯେ ବରୀରେ ଯେତେବେଳେ ଆପଣ ଦେଖନ୍ତୁ, ଅନେକ ଦିନ ଧରିକି ଏଠି ସରକାର ଅଛନ୍ତି, ଶାସକ ଦଳ ସରକାର ଅଛି, କିନ୍ତୁ ଏବେ ବି ଆମେ ଦେଖୁଛୁ ଚାଷୀମାନେ ଉପେକ୍ଷିତ ହେଉଛନ୍ତି, ସ୍ୱାସ୍ଥ୍ୟ ସେବା ମିଳୁନି, ଶିକ୍ଷା କଥା ନ କହିବା ଭଲ। ଆଜି ବରୀରେ ମଧ୍ୟ ଉମେଶ ଜେନାଙ୍କ ନେତୃତ୍ୱରେ ବିଜେପି ଆଜି ବ୍ଲକ ଘେରାଉ କରିଛି, ଆପଣମାନେ ସାମିଲ ହେଇଛନ୍ତି, କ'ଣ ରହିଛି? ଦେଖନ୍ତୁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବରୀ ବ୍ଲକକୁ, ବରୀର ଶାସନ କଳ ଯେମିତି କଳାକୃତି ଭାବେ ଚାଲିଛି, ଏଠି ଚାଷୀ, ଏଟା ଗୋଟେ ଚାଷ ପ୍ରବଣ ବ୍ଲକ ହୋଇ ମଧ୍ୟ ଏଠି ଚାଷ କୌଣସି ବିହନ ପାଉନାହିଁ, ଧାନ ବିହନ ପାଉନାହିଁ, ବିରି ବିହନ ପାଉନାହିଁ। ଏଠି ବରୀର ଶାସକ ଦଳର ସରପଞ୍ଚ ସମିତି ସଭ୍ୟମାନେ ଏହାକୁ ହରିଲୁଟ କରି ନିଜ ଦଳୀୟ ଲୋକମାନଙ୍କୁ ଏହାକୁ ବଣ୍ଟନ କରୁଛନ୍ତି, କିନ୍ତୁ ସାଧାରଣ ଚାଷୀମାନେ ଏହାର ହତାଧାର ହେଉଛନ୍ତି। ପ୍ରେସିଡେଣ୍ଟ ସେକ୍ରେଟାରୀମାନେ ଭାଗ ଭାଗ କରି ମଣ୍ଡି ଖୋଲୁନାହାନ୍ତି, ମଣ୍ଡିରେ ଯେଉଁ ବିହନ ଆସୁଛି ତାକୁ ଚାଷୀକି ଦେଉନାହାନ୍ତି, ଏରିଗେସନର କିଛି ସୁବିଧା ନାହିଁ, ୱାଟର ସପ୍ଲାଏ କରିଦେଇଛନ୍ତି ସତ, କିନ୍ତୁ କଳ ସବୁ ଅଚଳ ବର୍ତ୍ତମାନ ପଡ଼ି ରହିଛି ବରୀରେ, ଶିକ୍ଷାର ବ୍ୟବସ୍ଥା ନାହିଁ। ଆଜି ମୁଁ ଆପଣଙ୍କୁ ଗୋଟେ ଖୁଲାସା କରୁଛି, ବରୀର 13-15 ଜଣ ଯେଉଁମାନେ ସରପଞ୍ଚ ସମିତି ସଭ୍ୟ ବା ସରକାରୀ ଅଧିକାରୀ, ସେମାନେ ରାସନ ହିତାଧିକାରୀ ଭାବେ ଚାଉଳ ପାଉଛନ୍ତି, ସରକାରୀ ହିତାଧିକାରୀ ଗ୍ରହଣ କରୁଛନ୍ତି, ଏ କ'ଣ ଅନ୍ୟାୟ ନୁହେଁ? ଏଠି ସରକାର କରୁଛି କ'ଣ, ଚାଷୀଙ୍କ ପାଇଁ କରିଛି କ'ଣ? ଏଠି ଆତ୍ମହତ୍ୟା କରୁଛନ୍ତି ଚାଷୀ, ଦାଦନ ଖଟିବାକୁ ଗୁଜୁରାଟ ଯାଉଛନ୍ତି, ସୁରତ ଯାଉଛନ୍ତି, କିନ୍ତୁ ଏଠି ଚାଷୀମାନେ ମଣ୍ଡି ପାଉନାହାନ୍ତି, ଉଚିତ ଦରରେ ତାଙ୍କର ଧାନ ବିକ୍ରି ହେଉନାହିଁ, ବିରି କୋଳଥ ଗହମ ଆଜି ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଡାଲି ଜାତୀୟ ଶସ୍ୟର କିଛି ମଣ୍ଡି ଖୋଲା ହେଉନାହିଁ, ଚାଷୀ ଏଠି ବହୁତ ହଇରାଣ ହେଉଛନ୍ତି। ଆପଣ ଏହାକୁ ଆଗାମୀ ଦିନରେ ବରୀ ବ୍ଲକ ଉପରେ ଆମେ ବରୀର ଅଖଚକ ବନ୍ଦ କରିବୁ, ଭାରତୀୟ ଜନତା ପାର୍ଟି ତରଫରୁ ଏହା ଏକ ଚେତାବନୀ ଆପଣଙ୍କ ମାଧ୍ୟମରେ, ଆମେ ଶାସକ ଦଳର ବିଧାୟକ ହୁଅନ୍ତୁ ବା ସମ୍ପାଦକ ହୁଅନ୍ତୁ ବା ଯେତେ ନେତା ଏଠି ଅଛନ୍ତି, ସମସ୍ତଙ୍କୁ ଆମେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଆମେ ଏହାକୁ ଶାସନ ପୁରାଇ ଦେବୁନୁ, ତାଙ୍କୁ ବରୀରୁ ବିଦା କରିଦେବୁ। ସେଇ ଭୁବନେଶ୍ୱରରେ ରହିବେ ଯେଉଁ ଭୁବନେଶ୍ୱରରେ ସେ ଆଜି ରହିକି ବରୀକି ଚଳାଉଛନ୍ତି, ସେଇ ଭୁବନେଶ୍ୱରରେ ରହିବେ, ଏଠି ବରୀର ଲୋକ ଦରକାର ଯିଏ ବରୀରେ ରହୁଥିବ। ଗୋଟେ ପଟେ ଦେଖୁଛି ଯୁବକମାନେ ବରୀରେ ପ୍ରକୃତରେ ନିଯୁକ୍ତି ପାଉଛନ୍ତି, କେବେ ନୁହଁ, ଆମ ଯାଜପୁର ଦେଖିବାକୁ ଗଲେ
ଆମ ଯାଜପୁର ଜିଲ୍ଲା ଶିଳ୍ପ କ୍ଷେତ୍ରରେ ବହୁତ ଆଗରେ ଥିବା କ୍ଷେତ୍ର ଦେଖିବାକୁ ଗଲେ, କିନ୍ତୁ ଆମ ଯାଜପୁର ହଉ କି ଆମ ବରୀ ହଉ, ଆଜି ଯୁବକ ଦାଦନ ଖଟୁଛନ୍ତି ବାହାରେ। ଓଡ଼ିଆ ଯୁବକ ଆମ ଯାଜପୁର ବରୀ ଯୁବକ ମାନେ ଦାଦନ ଖଟୁଥିବା ବେଳେ ଏଠି ବାହାରୁ ଆସିକିନି ଏଠି ତାମିଲନାଡ଼ୁ ବିହାରରୁ ଆମର ପଶ୍ଚିମବଙ୍ଗରୁ ଆସି ଆମ ଯାଜପୁରରେ ବା ଆମ ଗୃହ କ୍ଷେତ୍ରରେ ସେମାନେ ଚାକିରି କରିବେ, କିନ୍ତୁ ଆମେ ବରୀ ଲୋକ ଯାଜପୁରର ଯୁବକ ଦାଦନ ଖଟିବାକୁ ବାହାରକୁ ଯିବ। ଇଏ 25 ବର୍ଷର ଅପାଗ୍ରତ ସରକାରକୁ ହଟାଇବା ପାଇଁ, ଇଏ ତାମିଲ ସରକାରକୁ ହଟାଇବା ପାଇଁ ଆଜି ଉମେଶ ଜେନାଙ୍କ ନେତୃତ୍ୱରେ ଆମେ ଯୁବ ମୋର୍ଚ୍ଚା ବରୀ ଯୁବ ମୋର୍ଚ୍ଚା ଆଜି ବରୀ ବ୍ଲକ ଘେରାଉ କରିଛି ଆଉ ବରୀ ପ୍ରଶାସନକୁ ଚେତାବନୀ ଦେଇଦେଉଛି। ଶୁଣୁଥିଲେ ଯେଉଁମାନେ ବରୀ ବ୍ଲକ ଘେରାଉରେ ଉମେଶ ଜେନାଙ୍କ ସହିତ ଆସିଥିଲେ, ସେମାନଙ୍କ କହିବା କଥା ବରୀରେ ନା ଚାଷୀ ସଠିକ୍ ଭାବରେ ଚାଷ କରିପାରୁଛି ନା ଯୁବକଟିଏ ନିଯୁକ୍ତି ପାଉଛି। ଯେଉଁ କଥା କୁହାଯାଉଛି ଯେ ବରୀ ବ୍ଲକ ଭ୍ରଷ୍ଟାଚାର ଦୁର୍ନୀତିରେ ବୁଡ଼ିକି ରହିଛି, ତାର ବିରୋଧରେ ଆଜି ବରୀ ବିଜେପି ପକ୍ଷରୁ ଉମେଶ ଜେନାଙ୍କ ନେତୃତ୍ୱରେ ବ୍ଲକ ଘେରାଉ କରାଯାଇଛି ଏବଂ ତା ସହିତ ଚେତାବନୀ ମଧ୍ୟ ଦିଆଯାଇଛି, ଆଗାମୀ ଦିନରେ ଯଦି ଏହା ଉପରେ ସୁଧାର ନ ଆସେ ତେବେ ଆନ୍ଦୋଳନ ତୀବ୍ରତର ହେବ। ଯାଜପୁର ଭିଡ଼ିଓ ଜର୍ନାଲିଷ୍ଟ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରିଆ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।